ଆପଣ ସମସ୍ତଙ୍କୁ ନମସ୍କାର। ସକାଳୁ ସକାଳୁ ଆଜି ମୁଁ ଶଙ୍କର ଆଉ ତାର ପରିବାରଙ୍କୁ ବିଲକୁ ଛାଡ଼ିବାକୁ ନେଲି। ଗୋବିନ୍ଦ ଦେଖି କହୁଛୁ ମୋ ଆଖି କ'ଣ ନ ଦେଖିଲା, ସୂର୍ଯ୍ୟବଦା ଆଜି ପଶ୍ଚିମ ଦିଗରୁ ଉଦୟ ହେଇଛନ୍ତି। ମୁଁ କହିନି ଅଧ୍ୟ ରଙ୍ଗ ନା ପାଟି ଚୁପ୍ କର। ତ ଏମିତି ହେଇକି ଆଙ୍କୁ ଛାଡ଼ିକି ଆସିଲା ପରେ ମୁଁ ବାହାରିଲି ଶିବ ମନ୍ଦିର। ପୁଣି ଗୋବିନ୍ଦ ଦେଖିକି କହୁଛି ହେଇରେ ତୁ ମନ୍ଦିର ଯାଉଛୁ ନା ବିୟୁଟି କଣ୍ଟେଷ୍ଟ करते ଯାଉଛୁ। ମୁଁ କହିନି ପାଟି ଚୁପ୍ କର, ମୁଣ୍ଡ ଖରାପ କରନା। ତ ମୁଁ ଯାଇ ଶିବ ମନ୍ଦିର ପହଞ୍ଚିଛି। ଗୋବିନ୍ଦ ଥିଲା ତ କହୁଛୁ ମୋ ଆରାଧ୍ୟଙ୍କ ମନ୍ଦିର, ମାନେ ଲୋକ କେହି ନଥାନ୍ତୁ। ସେ କହୁଛୁ ଦିନ 11টাରେ ଆସୁନୁ, ଲୋକ ନଥାନ୍ତୁ। ତ ମୁଁ ପୂଜା ସାରିକି ଘରକୁ ଫେରୁ ଫେରୁ କହୁଛୁ ତୁ ଆଉ ଦାନ୍ତ ଦେଖାନା, ତୁ ମାଙ୍କିଡ଼ି ବୋଲି ମୁଁ ଭଲସେ ଜାଣିଛି। ତ ମୁଁ ତାକୁ ରାଗିକି ଖାଇତେ ଦେଲିନି, କାରଣ ସେ ମୋତେ ମାଙ୍କିଡ଼ି କହିଲା। ତ କହୁଛୁ ନ ଦେ, ଯେଉଁ ତ ପଖାଳ ଭାତ, ଭେଣ୍ଡି ଭଜା, ତ ପିଆଜ ଆଚାର, ମାନେ ତୋର ଖାଇଲୁ 56 ଭୋଗ, ମୋର କିସ ହେଲା। ତ ଏମିତି ହେଇକି ଦ୍ୱିପହର ଖାଇବା ତାକୁ ଜମା ବି ଖାଇବାକୁ ଡାକିନି। ସେ କହିଲା ମୋ ଉପରେ ରାଗିଗଲୁ ନା କିସ ହେଲା। ମୁଁ କହିନି ନା ମୁଁ ରାଗିନି, ତୁ ତୋର ଯା 56 ଭୋଗ ଖାଇବୁ। କହିଲା ନା ହେଲେ ମୋ ଗେଲୁଟା ରାଗ ନା। ଏମିତି କହିକି ଆମେ ଦୁଇ ଜଣଙ୍କର